ଆସିବା ବଡ଼ ଖବରକୁ। ବରିଷ୍ଠ କର୍ମୀ ହରମନ ବେହେରାଙ୍କ ସଙ୍ଗିନୀ ଅଭିଯୋଗ। ଈଶାନ ମିଶ୍ରଙ୍କ ଉପସ୍ଥିତିରେ ବାସିଂ ସଭାରେ କହିଥିଲେ କି ଜିଲ୍ଲା ପର୍ଯ୍ୟବେକ୍ଷକ 50 ଲକ୍ଷ ଟଙ୍କା ଓ ମୟୂରଭଞ୍ଜ ଜିଲ୍ଲାର ନାରୀ ସହିତ ରାତ୍ରି ଯାପନ କରି ଟିକେଟ୍ ଦେଉଛନ୍ତି। ପ୍ରକାଶ ହେଉ କି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବାସିଂଠାରେ ଆୟୋଜିତ ଏକ ବିଜେଡ଼ି ସଭାରେ ଅଞ୍ଚଳର ବରିଷ୍ଠ ନେତା ଈଶାନ ମିଶ୍ରଙ୍କ ଉପସ୍ଥିତିରେ ଦଳର ବରିଷ୍ଠ ସଦସ୍ୟ ହରମନ ବେହେରାଙ୍କ ଦଳ ତରଫରୁ ଦିଆଯାଇଥିବା ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରିବା ସହ ମୟୂରଭଞ୍ଜରେ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ନାମରେ ଉଠାଇଛନ୍ତି ସଙ୍ଗିନୀ ଆରୋପ। ଉଚିତ ଲୋକଙ୍କୁ ଟିକେଟ୍ ନଦେଇ ପର୍ଯ୍ୟବେକ୍ଷକ ମୟୂରଭଞ୍ଜର ମହିଳାଙ୍କ ସହ ରାତ୍ରି ଯାପନ କରି 50 ଲକ୍ଷ ଟଙ୍କା ନେଇ ଦଳୀୟ ଟିକେଟ୍ ଦେଉଥିବା ଶତାଧିକ କର୍ମୀଙ୍କ ସମ୍ମୁଖରେ କହିବା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ସିଟ୍ ଆବଣ୍ଟନକୁ ନେଇ ବିଭିନ୍ନ ବିବାଦ ଲାଗିଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଜଣାଇବାକୁ ଈଶାନ ମିଶ୍ରଙ୍କୁ କହୁଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲାଣି।